जय श्री जगन्नाथ। राधे राधे। राधा गोविंद की आश्रित परिवार तरफରୁ ଆପଣମାନଙ୍କୁ ମୋର ଦଣ୍ଡବତ ପ୍ରଣାମ ଏବଂ ନବବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂତନ ବର୍ଷ ଆପଣ ସମସ୍ତଙ୍କର ନୂଆ ଉତ୍ସାହ ଓ ଉଦ୍ଦୀପନାର ବର୍ଷ ହେଉ ଏବଂ ଜୀବନ ସୁଖମୟ ହେଉ, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଓ ରାଧା ଗୋବିନ୍ଦଙ୍କ ପଦାରବିନ୍ଦରେ ଗଣିତ ତଥା ବିନମ୍ର ପ୍ରାର୍ଥନା। ଏକ ସାଧାରଣ ବ୍ୟକ୍ତି ଭାବରେ ଆପଣଙ୍କଠାରେ ନିବେଦନ କରୁଛି କି ଯେଉଁ ବିଷୟରେ ବିପଦ କହିବା ପାଇଁ ଯେଉଁ ପ୍ରୟାସ କରିଛି ସେଥିରେ ଯଦି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୁଏ ତାହେଲେ ଆପଣମାନେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବିଷୟରେ କହିବାକୁ ଯାଉଛି ତାହା ବିଷୟରେ ଆପଣମାନେ ପୁଣା ଅଧିକେ ସମସ୍ତେ ଜାଣିଛନ୍ତି। ତଥାପି ମୁଁ ଗୋଟିଏ ଛୋଟ ପ୍ରୟାସ ମାଧ୍ୟମରେ ଆପଣମାନଙ୍କଠାରେ ପହଞ୍ଚାଇବା ପାଇଁ ଏକ ଛୋଟ ପ୍ରଚେଷ୍ଟା କରିଛି। ପବିତ୍ରତା, ଏହି ଶବ୍ଦଟିକୁ ଶୁଣିଲେ ଆମ୍ଭମାନଙ୍କ ମନ ମଧ୍ୟରେ ଉଚ୍ଛ୍ୱାସ ଓ ଉଦ୍ଦୀପନା ଭରିଯାଇଥାଏ। ତାହା ପବିତ୍ର ସ୍ଥାନ ହେଉ, ପବିତ୍ର ସମ୍ପର୍କ, ପବିତ୍ର ମନ ଓ ହୃଦୟ, ପବିତ୍ର ବସ୍ତୁ ବା ପଦାର୍ଥ, ଯାହା ଆମ୍ଭମାନଙ୍କ ମନ ଓ ହୃଦୟରେ ଏକ ଆଧ୍ୟାତ୍ମିକ ଭାବର ପରିପ୍ରକାଶ କରିଥାଏ। ଆଧ୍ୟାତ୍ମିକତା ବ୍ୟକ୍ତିର ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ପବିତ୍ରତା ଏମିତି ଏକ ଶବ୍ଦ ଯାହା ନିଷ୍କଳଙ୍କ ଏବଂ ନିଷ୍ପାପର ପରିଚୟ କରେ। ପବିତ୍ରତା ଏମିତି ଏକ ସୁଗନ୍ଧ ଯାହା ମନୁଷ୍ୟକୁ ଖୁସି ଓ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିର ଜୀବନକୁ ଏକ ଦିବ୍ୟ ଶକ୍ତିରେ ପରିବର୍ତ୍ତିତ କରିଥାଏ। ମନରେ ପବିତ୍ରତା ଥିଲେ ବ୍ୟକ୍ତି ସଫଳତାର ସିଡ଼ି ଚଢ଼ିଥାଏ। ମନର ଗତି ଅତ୍ୟନ୍ତ ଚଞ୍ଚଳ। ଏହି ଚଞ୍ଚଳ ମନକୁ ଭଗବାନଙ୍କ ପାଖରେ ଲଗାଇ ପାରିଲେ ବ୍ୟକ୍ତିର ପବିତ୍ରତା ଆସିଥାଏ। ଯେମିତି ପବନକୁ ଆମେ ହାତ ମୁଠାରେ ବାନ୍ଧି ରଖିପାରିନଥାଉ, ସେହିଭଳି ମନର ଗତିକୁ ବାନ୍ଧି ରଖିପାରିବା ନାହିଁ। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ଓ ମନର ଗତିକୁ ଭଗବାନଙ୍କ ପାଖରେ ଲଗାଇ ପାରିଲେ ମନର ପବିତ୍ରତା ଆସିଥାଏ। ସେଥିପାଇଁ ଆମର ପୁରାଣ ଶାସ୍ତ୍ର, ବେଦ ଓ ଉପନିଷଦରେ ମୁନି ଋଷିମାନେ ମନର ଗତିକୁ ରୋକିବା ପାଇଁ, ଭଗବତ ଚିନ୍ତା ଓ ଚେତନାରେ ନିମଜ୍ଜିତ କରିବା ପାଇଁ ବିଭିନ୍ନ ଉପଦେଶ ଏବଂ ନିୟମାବଳୀମାନ ପ୍ରଣୟନ କରିଛନ୍ତି, ଯାହା ଆଜିର ମନୁଷ୍ୟ ପାଇଁ ଏକାନ୍ତ ଆବଶ୍ୟକ। ପବିତ୍ରତାର ବାସ୍ତବ ତତ୍ତ୍ୱ ଓ ତଥ୍ୟ ଆପଣମାନଙ୍କ ପାଖରେ ଗୋଟିଏ ଛୋଟ ପ୍ରସଙ୍ଗ ମାଧ୍ୟମରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି। ପ୍ରସଙ୍ଗଟିକୁ କହିବା ପୂର୍ବରୁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ପ୍ରସଙ୍ଗଟିକୁ ଶୁଣିବା ପରେ ଆପଣମାନେ ଦୈନନ୍ଦିନ ଜୀବନରେ ଏ କଥାର ପ୍ରାସଙ୍ଗିକତାକୁ ଜୀବନଚର୍ଯ୍ୟାରେ ବିନିଯୋଗ କରିଲେ ଦୈନନ୍ଦିନ ଜୀବନ ଶୈଳୀର ପରିବର୍ତ୍ତନ ଆସିପାରେ। ଆପଣମାନେ ସବୁବେଳେ ଆନନ୍ଦରେ କାଳତିପାତ କରିପାରିବେ। ମନୁଷ୍ୟ ସବୁବେଳେ ଭୌତିକ ଜଗତରେ ଆନନ୍ଦ ପାଇବା ପାଇଁ ଖୋଜି ବୁଲୁଥାଏ, କିନ୍ତୁ ସେ ଜାଣିଛି ଯେ ଭୌତିକ ଜଗତରେ ତାକୁ ଆନନ୍ଦ କେବେ ହେଲେ ମିଳିବ ନାହିଁ। ଆନନ୍ଦ କେବଳ ନିଜ ଭିତରେ ଥାଏ। ଯଦି ବ୍ୟକ୍ତି ନିଜ ଭିତରେ ଆନନ୍ଦକୁ ଖୋଜିବ ତାହେଲେ କେବେ ହେଲେ ଦୁଃଖ ଅନୁଭବ କରିପାରିବ ନାହିଁ। ଯେମିତିକି ବଣରେ ବୁଲୁଥିବା ହରିଣ ବା ମୃଗ ଜଙ୍ଗଲରେ ଚାରିଆଡ଼େ ଖୋଜି ବୁଲୁଥାଏ କସ୍ତୁରୀର ବାସ୍ନା କେଉଁଠାରୁ ଆସୁଛି, କିନ୍ତୁ ସେ ଜାଣିପାରିନଥାଏ ଯେ ନିଜ ନାଭିରେ କସ୍ତୁରୀ ଅଛି ବୋଲି। ଯେତେବେଳେ ଏପଟ ସେପଟ ଘୁରି ବୁଲୁଥାଏ
କସ୍ତୁରୀର ମହକ ଅନ୍ୱେଷଣରେ, କିନ୍ତୁ ବାସ୍ତବରେ ବ୍ୟାଧ ଜଙ୍ଗଲରେ ବସାଇଥିବା ଫାଶରେ ହିଁ ପଡ଼ିଥାଏ। ତାପରେ ବ୍ୟାଧ ସେ ମୃଗଟିକୁ ନେଇ ନାଭିରୁ କସ୍ତୁରୀ ବାହାର କରି ବଜାରରେ ବିକ୍ରି କରେ। ବିଚରା ମୃଗଟି କସ୍ତୁରୀର ମହକ ଅନ୍ୱେଷଣରେ ତାର ଜୀବନକୁ ବ୍ୟାଧ ହାତରେ ଟେକି ଦେଇଥାଏ। ଠିକ୍ ସେମିତି ମନୁଷ୍ୟ ଆନନ୍ଦ ନିଜ ଭିତରେ ନ ଖୋଜି ଭୌତିକ ଜଗତରେ ଖୋଜି ଖୋଜି ଶେଷରେ ଜୀବନର ଅନ୍ତ ହୋଇଥାଏ। ଭଗବତ ଚିନ୍ତା ଓ ଚେତନାର ମନକୁ ଲଗାଇଲେ ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ମନର ପବିତ୍ରତା ମଧ୍ୟ ଆସିଥାଏ, ଯାହାଦ୍ୱାରା ମଣିଷ ଜୀବନ ଦିବ୍ୟ ହୋଇଥାଏ। ଗ୍ରୀଷ୍ମ ସମୟ। ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଅନ୍ତିମ କିରଣ ପଶ୍ଚିମ ଆକାଶକୁ ରକ୍ତରଞ୍ଜିତ କରିଥାଏ। ସୂର୍ଯ୍ୟ ନଇଁ ନଇଁ ଯାଉଥାନ୍ତି, ଅନ୍ଧାର ମାଡ଼ି ମାଡ଼ି ଆସୁଥାଏ। ଗୋଗୋଷ୍ଠରୁ ଗାଈମାନେ ଗାଁକୁ ଫେରୁଥାନ୍ତି। ଫଳୁଆମାନେ ଫଳ ଫିଟେଇ ଗାଁକୁ ଫେରୁଥାନ୍ତି। ଗାଁ ମୁଣ୍ଡରେ ମନ୍ଦିର, କୋଠଘର, ପୋଖରୀ, ଭାଗବତ ଟୁଙ୍ଗି। ସନ୍ଧ୍ୟା ସମୟରେ ଗାଁ ମୁଣ୍ଡରେ ଥିବା ଭାଗବତ ଟୁଙ୍ଗିରେ ଗୋସେଇଁ ଭାଗବତ ପାଠ କରୁଥାନ୍ତି। ଠିକ୍ ଏହି ସମୟରେ ବ୍ୟକ୍ତି ଜଣକ କାନ୍ଧରେ ଲଙ୍ଗଳ ଜୁଆଳି ପକାଇ ଆସି ପହଞ୍ଚିଗଲେ। ଗାଁ ମୁଣ୍ଡରେ ଥିବା ପୋଖରୀ ପାଖରେ ଲଙ୍ଗଳ ଜୁଆଳି ଥୋଇଲେ ଏବଂ ପୋଖରୀ ଭିତରକୁ ପଶିଲେ। ଲୁଗାପଟା ଧୋଇ ସ୍ନାନ ସାରି ଗାଁ ମୁଣ୍ଡ ରାସ୍ତା ଉପରକୁ ଆସୁଛନ୍ତି କି ନାହିଁ, ହଠାତ୍ ତାଙ୍କ କାନରେ ବାଜିଲା ପଞ୍ଚସଖା ଯୁଗର କବି, ଓଡ଼ିଶାର ବ୍ୟାସ ଭାବେ ପରିଚିତ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀ ଜଗନ୍ନାଥ ଦାସଙ୍କ କୃତ ନବାକ୍ଷରୀ ଛନ୍ଦରେ ଲିଖିତ ଭାଗବତରୁ ପଦେ। ଜଗତ ବାସୁଦେବମୟ ଏ ଜ୍ଞାନ ହୋଇଲେ ଉଦୟ। କାଳ ବିଳମ୍ବ ନ କରି କାନ୍ଧରେ ଲଙ୍ଗଳ ଜୁଆଳି ପକାଇଥିବା ବ୍ୟକ୍ତି ଜଣକ ଗୋସେଇଁଙ୍କ ପାଖକୁ ଚାଲିଗଲେ। ପ୍ରଣାମ ଜଣାଇ ଗୋସେଇଁଙ୍କୁ ଗୁହାରି କରି କହିଲେ, ଗୋସେଇଁ, ଆପଣ ଯେଉଁ ପଦଟିଏ ପଢ଼ିଲେ ତାକୁ ଆଉଥରେ ପାଠ କରି ମୋତେ ଟିକେ ବୁଝାଇ ଦିଅନ୍ତେନି? ଏମିତି ଦୃଢ଼ ହସ୍ତରେ ଛିଡ଼ା ହୋଇଥିବା ବ୍ୟକ୍ତି ବାରମ୍ବାର ଗୋସେଇଁଙ୍କୁ ଅନୁରୋଧ କଲା ପରେ ଗୋସେଇଁ ବିରକ୍ତ ହୋଇ କହିଲେ, ତୁ ମୂର୍ଖ, ତୁ ଛୋଟ ଜାତି, ଅନ୍ୟର କାମଦାମ କରିବା ଲୋକ, ତୁ ଭଗବାନଙ୍କ ବିଷୟରେ କ'ଣ ଜାଣିଛୁ ଯେ ମୁଁ ତୋତେ ବୁଝାଇବି? ଏଠାରୁ ଯାଅ, ମୋତେ ବିରକ୍ତ କରାଅନି। ଏମିତି ବିଭିନ୍ନ ପ୍ରକାର ଭର୍ତ୍ସନା ଶୁଣିଲା ପରେ ବ୍ୟକ୍ତି ଜଣକ କାନ୍ଧରେ ଲଙ୍ଗଳ ଜୁଆଳି ପକାଇ କାନ୍ଦି କାନ୍ଦି ସେ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ପହଞ୍ଚି ଲଙ୍ଗଳ ଜୁଆଳି ଯଥାସ୍ଥାନରେ ଥୋଇଲେ। ଘର ଭିତରକୁ ପ୍ରବେଶ କରିବା ବେଳେ ତାଙ୍କର ଧର୍ମପତ୍ନୀ ଜଳପୂର୍ଣ୍ଣ ପାତ୍ରଟିଏ ନେଇ ସ୍ୱାମୀଙ୍କ ପାଖରେ ପହଞ୍ଚି ଦେଖିଲେ ସ୍ୱାମୀଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ବହୁତ କ୍ଳାନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିବାର ଅନୁଭବ କରିପାରିଲେ। ତତ୍କ୍ଷଣାତ୍ ପଚାରିଲେ, ନାଥ, ସବୁଦିନ ତ ଆପଣ ଖୁସିରେ ଥାନ୍ତି, କିନ୍ତୁ ଆଜି ଆପଣଙ୍କର କ'ଣ ହୋଇଛି? କ'ଣ ପାଇଁ ଆପଣ ବ୍ୟତିବ୍ୟସ୍ତ ଏବଂ ବହୁତ ଦୁଃଖରେ ଥିବାର ଜଣାପଡ଼ୁଛନ୍ତି? ପ୍ରକୃତରେ ଆପଣଙ୍କର କ'ଣ ହୋଇଛି ଟିକେ କୁହନ୍ତୁ ନା? କିଛି ସମୟ ନୀରବ ରହିଲା ପରେ ପତ୍ନୀ ତାଙ୍କ ପଣତ କାନିରେ ବ୍ୟକ୍ତିଙ୍କର ମୁଖମଣ୍ଡଳକୁ ପୋଛି ଦେଇ ଆଶ୍ୱାସନା ଦେଇ କହିଲେ, ଦୁଃଖ କର ନାହିଁ, ଭଗବାନ ପରା ଅଛନ୍ତି, ସେ କ'ଣ ଆମ ଦୁଃଖ ଲାଘବ କରିବେ ନାହିଁ? ହଠାତ୍ ବ୍ୟକ୍ତି ଜଣକ କାନ୍ଦି ପକାଇ ଗଳିତ କଣ୍ଠରେ କହିଲେ, ଆମେ ପରା ଛୋଟ ଜାତି, ମୂର୍ଖ ଲୋକ, ଭଗବାନ କାହିଁକି ଆମ କଥା ଶୁଣିବେ? ସ୍ୱାମୀଙ୍କ ପାଖରୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପରେ ପତ୍ନୀ ସ୍ୱାମୀଙ୍କୁ ଆଶ୍ୱାସନା ଦେଇ କହିଲେ, ଭଗବାନ ସମସ୍ତଙ୍କର, ସେ କେବେ ଛୋଟ ବଡ଼, ଉଚ୍ଚ ନିଚ, ଧନୀ ଗରିବର ତଫାତ୍ ଦେଖନ୍ତି ନାହିଁ। ଯଦି ସେ ତଫାତ୍ ଦେଖିଥାନ୍ତେ ତାହେଲେ କ'ଣ ବିଦୁରର ଖୁଦ ଭଜା ଆନନ୍ଦରେ ଭୋଜନ କରିଥାନ୍ତେ? ସେହିଦିନଠାରୁ ପତି ପତ୍ନୀ ଉଭୟ ଏକ ମନ, ଏକ ପ୍ରାଣ, ଏକ ହୃଦୟରେ କୋଟି କୈବଲ୍ୟନାଥ ଜଗତ୍କର୍ତ୍ତା ଭକ୍ତର ବାଞ୍ଛାକଳ୍ପତରୁ ଗତିମୁକ୍ତିଦାତାଙ୍କ ପାଦପଦ୍ମରେ ମନୋନିବେଶ କରି ଜୀବନଯାପନ କରୁଥାନ୍ତି। ଦିନବେଳା ଗୋସେଇଁଙ୍କର କାମ କରନ୍ତି, ରାତି ହେଲେ ଲୁଗା ବୁଣନ୍ତି, କିନ୍ତୁ ସବୁ ସମୟରେ ଭଗବାନଙ୍କର ସ୍ୱରୂପକୁ ପବିତ୍ର ମନ ମଧ୍ୟରେ ରଖି ଅନବରତ କାର୍ଯ୍ୟ କରୁଥାନ୍ତି। ହଠାତ୍ ଦିନେ ଦେଖିଲେ ଗୋସେଇଁଙ୍କ ଦାଣ୍ଡରେ ଥିବା ନାରିକେଳ ଗଛକୁ। ଗଛରେ ଥିବା ନାରିକେଳ ମଧ୍ୟରୁ ସବୁଠାରୁ ବଡ଼ ନାରିକେଳଟି ନେବା ପାଇଁ ଗୋସେଇଁଙ୍କୁ କହିଲେ, ଗୋସେଇଁ, ଆପଣ
ଆପଣଙ୍କ ଗଛରେ ଯେଉଁ ନାଭିକାଳଟି ଅଛି ତାହାକୁ ମୋତେ ଦିଅନ୍ତୁ। ପାଉଣା ସ୍ୱରୂପ ଯାହା ଆପଣ ନେବେ ମୁଁ ଦେବାକୁ ପ୍ରସ୍ତୁତ। ଗୋସାଇଁ ଶୁଣିବା ମାତ୍ରେ କିଛି ସମୟ ଚୁପ୍ ରହିଥିଲେ। ଏବଂ ଗୋସାଇଁ କହିଲେ, ତୁ ଏହାକୁ ନେଇ କ'ଣ କରିବୁ? ବ୍ୟକ୍ତି ଜଣକ କହିଲେ, ମୁଁ ମହାପ୍ରଭୁଙ୍କୁ ଦେବି। ଗୋସାଇଁ କହିଲେ, ତୁମକୁ ଏହି ନଡ଼ିଆ ପାଇଁ 4 ଖଣ୍ଡ ଲୁଗା ଦେବାକୁ ପଡ଼ିବ। ବ୍ୟକ୍ତି ଜଣକ ଗୋସାଇଁଙ୍କ କଥା ରାଜି ହୋଇ ନଡ଼ିଆଟିକୁ ନେଲେ। ଶ୍ରୀଫଳଟିକୁ ନେଇ ଘରେ ପହଞ୍ଚିଲା ପରେ ପତ୍ନୀ ପଚାରିଲେ, ନାଥ ଗାମୁଛାରେ କ'ଣ ଆଣିଛନ୍ତି? ସଙ୍ଗେ ସଙ୍ଗେ ଗାମୁଛା ଖୋଲି ଦେଖିଲେ ଶ୍ରୀଫଳଟି। ପତ୍ନୀ ସେହି ଶ୍ରୀଫଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିକୃତିଟିଏ ଆଙ୍କି ଧୂପ ଦୀପ ଚନ୍ଦନ ଦେଇ ଉଭୟ ପତି ପତ୍ନୀ ପୂଜା କରିବାକୁ ଲାଗିଲେ। କିଛି ଦିନ ଗଲା। ରଥଯାତ୍ରା ସମୟ ଆସିଲା। ଲୋକମାନେ ଶ୍ରୀକ୍ଷେତ୍ରକୁ ପିମ୍ପୁଡ଼ି ନାଳି ଭଳି ଚାଲିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏହି ସମୟରେ ସେହି ବ୍ୟକ୍ତି ଯାହାର ନାମ ଦାସିଆ, ତାର ମନ ଉଚ୍ଛନ୍ନ ହେଲା ଶ୍ରୀକ୍ଷେତ୍ର ଯିବାକୁ। କିନ୍ତୁ ଯେହେତୁ ସେ ଜାତିରେ ଛୋଟ ଥିଲା, କାଳେ ପଣ୍ଡାମାନେ ବିରୋଧ କରିବେ, ତାହା ମନରେ ଚିନ୍ତା କଲା। ସେ ଯେଉଁ ଶ୍ରୀଫଳଟି ଗୋସାଇଁଙ୍କ ପାଖରୁ ଆଣିଥିଲା, ତାହାକୁ ନେଇ ସେହି ଗୋସାଇଁଙ୍କ ପାଖକୁ ଯାଇ ଗୋସାଇଁଙ୍କ ପାଦ ତଳେ ପଡ଼ି ରୁଦ୍ଧ କଣ୍ଠରେ ଗୋସାଇଁଙ୍କୁ କହିଲେ, ଗୋସାଇଁ ଆପଣ ପରା ଶ୍ରୀକ୍ଷେତ୍ରକୁ ଯାଉଛନ୍ତି। ମୋର ଏଇ ଶ୍ରୀଫଳଟିକୁ ମହାପ୍ରଭୁଙ୍କୁ ଦେବେ ଏବଂ କହିବେ ଦାସିଆ ପଠେଇଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଦାସିଆର କଥା ଶୁଣି ଗୋସାଇଁ କହିଲେ, ଦାସିଆ ତୁ କ'ଣ ପାଗଳ ହେଲୁ? ଆମ୍ଭେ ପଣ୍ଡାମାନେ ସବୁଦିନ ମହାପ୍ରଭୁଙ୍କର ସେବା ପୂଜା କରୁଅଛୁ। ଦିନେ ହେଲେ ମହାପ୍ରଭୁ ଆମ ହାତରୁ ଭୋଗ କେବେ ଗ୍ରହଣ କରିନାହାନ୍ତି। ହେଲେ ଦାସିଆ, ଛୋଟ ଜାତି, ତୋର ଏତେ ଗର୍ବ ଆଉ ଅହଙ୍କାର, ତୁ ମହାପ୍ରଭୁଙ୍କୁ କ'ଣ ଭାବୁଛୁ ଯେ ତୋ ଭୋଗ ମହାପ୍ରଭୁ ଗ୍ରହଣ କରିବେ? ଦାସିଆ କହିଲା, ଗୋସାଇଁ ଆପଣ ଯେତେ ଦକ୍ଷିଣା ନେବେ ମୁଁ ଦେବାକୁ ପ୍ରସ୍ତୁତ, କିନ୍ତୁ ଆପଣ ନଡ଼ିଆଟିକୁ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇଥିବେ, ଠିକ୍ ସେତିକି ବେଳେ ଆପଣ ମହାପ୍ରଭୁଙ୍କ ପାଖକୁ ଯିବେ ଏବଂ କହିବେ, ଦାସିଆ ନଡ଼ିଆ ପଠାଇଛି, ଗ୍ରହଣ କରନ୍ତୁ ପ୍ରଭୁ। ଯଦି ମହାପ୍ରଭୁ ଗ୍ରହଣ ନ କରନ୍ତି ତାହେଲେ ଫେରାଇ ଆଣିବେ, ମୁଁ କିନ୍ତୁ ଆପଣଙ୍କୁ ପାଉଣା ଦେବି। ବ୍ରାହ୍ମଣ ସାଧାରଣତଃ ଦକ୍ଷିଣା ଲୋଭୀ। ସଙ୍ଗେ ସଙ୍ଗେ ଦାସିଆର କଥାରେ ରାଜି ହୋଇଗଲେ। ଗୋସାଇଁ ଶ୍ରୀକ୍ଷେତ୍ର ପହଞ୍ଚିଲେ। ବଡ଼ଦାଣ୍ଡରେ ଲୋକାରଣ୍ୟ, ଜନସମୁଦ୍ର ଦେଖି ଗୋସାଇଁ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି ମହାପ୍ରଭୁଙ୍କ ଠାରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ରଥ ପାଖକୁ ଗଲେ। ରଥକୁ ମୁଣ୍ଡିଆ ମାରି ଦାସିଆ ଦେଇଥିବା ଶ୍ରୀଫଳଟିକୁ ଗାମୁଛାରୁ ବାହାର କରି ଶ୍ରୀଫଳଟିକୁ ଧରି ମହାପ୍ରଭୁଙ୍କ ଆଡ଼କୁ ହାତ ଟେକି କହିଲେ, ହେ ମହାବାହୁ, ଅଗତିର ଗତିନାଥ, ଭକ୍ତ ପ୍ରାଣଧନ, ଦାସିଆ ନଡ଼ିଆ ପଠେଇଛି, ଆପଣ ଗ୍ରହଣ କରନ୍ତୁ। ଏମିତି ଥରେ ଡାକିଲେ, 2 ଥର ଡାକିଲେ। ଗୋସାଇଁ ମନେ ମନେ ଭାବିଲେ, ସତରେ କ'ଣ ଜଗନ୍ନାଥ ନଡ଼ିଆ ଗ୍ରହଣ କରିବେ? ଏମିତି ଭାବି ପୁଣି ଥରେ ଡାକିଲେ, 3ୟ ଥର। ଶ୍ରୀଫଳଟିକୁ ମହାପ୍ରଭୁ ଆଡ଼କୁ ଟେକି କହିଲେ, ଦାସିଆ ନଡ଼ିଆ ପଠେଇଛି, ଗ୍ରହଣ କରନ୍ତୁ। ଆଶ୍ଚର୍ଯ୍ୟର କଥା, ହଠାତ୍ ମହାବାହୁ ହସ୍ତ ପ୍ରସାରି ନଡ଼ିଆଟିକୁ ନେଲେ। ଏହା ଦେଖି ଗୋସାଇଁ ଆଚମ୍ବିତ ହୋଇଗଲେ ଏବଂ ଆନନ୍ଦରେ ଗଦଗଦ ହୋଇ ସାଷ୍ଟାଙ୍ଗ ପ୍ରଣାମ କରି ମନେ ମନେ କହିଲେ, ଧନ୍ୟ ତୁ ଦାସିଆ, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ପବିତ୍ରତା। ତାପରେ ମନେ ମନେ ଭାବିଲେ, ମହାପ୍ରଭୁ ନଡ଼ିଆ ତ ଗ୍ରହଣ କଲେ, ହେଲେ ଦାସିଆ ଯଦି ପଚାରେ ଆପଣ ଗ୍ରହଣ କରିଛନ୍ତି ନା ନାହିଁ, ଏହାର ପ୍ରମାଣ ମୁଁ କେମିତି ଦାସିଆକୁ ଦେବି ପ୍ରଭୁ? ଏମିତି କହୁଥାନ୍ତି, ହଠାତ୍ ଫାଳେ ନଡ଼ିଆ ଗୋସାଇଁଙ୍କ ହାତରେ ପଡ଼ିଲା। ମହମହ ବାସନା, କସ୍ତୁରୀ ଚନ୍ଦନ କୁଙ୍କୁମର ସୁବାସ, ଯାହା ଗୋସାଇଁଙ୍କ ମନକୁ ଆନ୍ଦୋଳିତ କରୁଥାଏ। ସେଇ ନଡ଼ିଆ ଫାଳକୁ ନେଇ ଗୋସାଇଁ ଗାଁକୁ ଫେରିଲେ। ଗୋସାଇଁ ଯେତେବେଳେ ଗାଁରେ ପହଞ୍ଚିଲେ, ଦାସିଆ ଲମ୍ବତମ୍ବ ହୋଇ ଗୋସାଇଁଙ୍କ ଗୋଡ଼ ତଳେ ପଡ଼ିଗଲେ। ଗୋସାଇଁ ସଙ୍ଗେ ସଙ୍ଗେ କହିଲେ, ଦାସିଆ, ଧନ୍ୟ ତୋର ଭକ୍ତି, ଧନ୍ୟ ତୁ ଦାସିଆ, ଯୁଗ ଯୁଗ ପାଇଁ ଅମର ହୋଇ ରହିଗଲୁ।
ଏହା ଶୁଣି ଦାସିଆ ଆନନ୍ଦରେ କାନ୍ଦି ପକାଇଲେ। ତତ୍କ୍ଷଣାତ୍ ଗୋସେଇଁ ଦାସିଆକୁ କୋଳେଇ ନେଲେ ଏବଂ କହିଲେ, ଦାସିଆ, ତ ଭକ୍ତିର ପଟାନ୍ତର ନାହିଁ, କିନ୍ତୁ ତୁମ ଧର୍ମପତ୍ନୀ କେମିତି? ଦାସିଆ କହିଲା, ଗୋସେଇଁ, ଆପଣ ମୋତେ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ମୋର ଧର୍ମପତ୍ନୀ ମଧ୍ୟ ମୋ ଭଳି। ଆମେ ଦୁଇ ଜଣ ଏକ ମନ, ଏକ ପ୍ରାଣ, ଏକ ହୃଦୟ। ଗୋସେଇଁ କହିଲେ, ତାହେଲେ ଟିକେ ପରୀକ୍ଷା କରିବା। ଦାସିଆ କହିଲା, ଗୋସେଇଁ, ଆପଣ ଆମ ଘରକୁ ଯିବେ, ମୋର ଧର୍ମପତ୍ନୀକୁ କହିବେ, ଘରେ ଯେଉଁ ଘିଅ କଳସୀ ଅଛି ତାକୁ ନେଇ ଦାଣ୍ଡରେ କଚାଡ଼ି ଦିଅ। ଦାସିଆ କହିଛି। ଗୋସେଇଁ ଦାସିଆର ଘରକୁ ଗଲେ। ଦାସିଆ କହିଥିବା କଥା କହିଲେ। କାଳ ବିଳମ୍ବ ନ କରି ଦାସିଆର ପତ୍ନୀ ଘିଅ କଳସକୁ ଆଣି ଦାଣ୍ଡରେ କଚାଡ଼ି ଦେଲେ। ତାହା ଦେଖି ଗୋସେଇଁ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଗୋସେଇଁ ଯାଇ ଦାସିଆ ପାଖରେ ପହଞ୍ଚିଲେ। ଦାସିଆ କହିଲେ, ଗୋସେଇଁ, ଆପଣ ଏଠାରେ ଉପସ୍ଥିତ ରୁହନ୍ତୁ, ମୁଁ ଆପଣଙ୍କ ଘରକୁ ଯାଉଛି। ଆପଣଙ୍କ ଧର୍ମପତ୍ନୀକୁ କହିବି ଯେ ଆପଣ କହିଛନ୍ତି ପାଣି କଳସୀଟିକୁ ଆଣି ଦାଣ୍ଡ ଦୁଆରେ କଚାଡ଼ିବାକୁ। ଏ କଥା ଶୁଣି ଗୋସେଇଁ ଖୁସି ହୋଇଗଲେ। ଭାବିଲେ, ଦାସିଆର ଧର୍ମପତ୍ନୀ ଦାସିଆ କହିଥିବା କଥାକୁ ଗ୍ରହଣ କରିଛନ୍ତି, ମୋର ପତ୍ନୀ ମଧ୍ୟ ମୋ କଥାକୁ ନିଶ୍ଚୟ ପାଳନ କରିବେ। ଦାସିଆ ଗୋସେଇଁଙ୍କ ଘରକୁ ଗଲେ। ଗୋସେଇଁ କହିଥିବା କଥାକୁ ତାଙ୍କ ପତ୍ନୀଙ୍କ ଆଗରେ କହିଲେ। ତତ୍କ୍ଷଣାତ୍ ଗୋସେଇଁଙ୍କ ପତ୍ନୀ ରାଗି ଯାଇ ଇଆଡ଼ୁ ସିଆଡ଼ୁ ବିପଦ କହି କହିଲେ, ମୁଁ ପାଣି ପାଇଁ 2 ମାଇଲ ଦୂର ଯାଇ ପାଣି ଆଣି ରୋଷେଇ କରୁଛି। ଘର କଥା ତ କିଛି ବୁଝିବାର ନାହିଁ, ଆହୁରି କ'ଣ ନା କଳସକୁ ନେଇ ଦାଣ୍ଡ ଦୁଆରେ କଚାଡ଼। ମୋର ଭାଗ୍ୟ ଖରାପ ଯେ ମୋ ଜୀବନରେ ଏମିତିକା ସ୍ୱାମୀ ମୋତେ ମିଳିଛନ୍ତି। ତମେ ଯାଅ, ତାଙ୍କୁ ମନା କରିଦେବ। ଏହା ଶୁଣି ଦାସିଆ ସେଠାରୁ ଲେଉଟି ଆସି ସବୁ କଥା ଗୋସେଇଁଙ୍କୁ କହିଲେ। ଗୋସେଇଁ ଅନୁଭବ କଲେ ବାସ୍ତବରେ ଦାସିଆର ମନ ପବିତ୍ର, ଭକ୍ତି ମଧ୍ୟ ପବିତ୍ର। ଗୋସେଇଁ ମନେ ମନେ ନିଜକୁ ତିରସ୍କାର କରି ଦାସିଆକୁ କହିଲେ, ଧନ୍ୟ ତୁ ଦାସିଆ, ଧନ୍ୟ ତୋର ପତ୍ନୀ, ଧନ୍ୟ ତୋର ଭକ୍ତି। ଏ ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ, ରାଧେ ରାଧେ।